ଆମେରିକାର ପ୍ରେସିଡେନ୍ସିଆଲ ଇଲେକ୍ସନ୍ ୱିନ୍ କରିଛନ୍ତି ଜୋ ବାଇଡେନ୍ ଏବଂ କମଲା ହାରିସ୍ ବହୁତ ସ୍କଲ୍ପଚର୍ ଆମେ 25 ଫିଟ୍ ଲଙ୍ଗର ଗୋଟେ ହ୍ୟୁଜ୍ ସ୍ୟାଣ୍ଡ ସ୍କଲ୍ପଚର୍ କ୍ରିଏଟ୍ କରୁଛୁ ଯେଉଁଟାକି ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥିଲା ଯେ ୟୁଏସ୍ ଇଲେକ୍ସନ୍ର କ'ଣ ରେଜଲ୍ଟ ହେବ ଏବଂ ଫାଇନାଲି ରେଜଲ୍ଟ ଜାଣିଲା ପରେ ଆମେ ଏ ସ୍କଲ୍ପଚର୍ଟି କ୍ରିଏଟ୍ କରୁଛୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏଣ୍ଟାୟାର୍ କଣ୍ଟ୍ରିକୁ ଯେ ଏଇ ଇଲେକ୍ସନ୍ ଗୋଟେ ବହୁତ ନ୍ୟାରା ଇଲେକ୍ସନ୍ ଥିଲା ଏବଂ ସମସ୍ତଙ୍କର ଆଖି ଥିଲା ଯେ କ'ଣ ହେବ ଏଇ ଇଲେକ୍ସନ୍ର ରେଜଲ୍ଟ ଏବଂ ସବୁଠୁ ଆହୁରି ମଧ୍ୟ ଖୁସିର ବିଷୟ ଯେ କମଲା ହାରିସ୍ ଇଣ୍ଡିଆନ୍ ଅରିଜିନ୍ ଏବଂ ତାଙ୍କର ମଧ୍ୟ ଆମେ ଏଇ ସାଇନ୍ସ କଲ୍ଚର୍ କ୍ରିଏଟ୍ କରୁଛୁ ଯିଏକି ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ ଆମ ବାଲୁକା ଚିତ୍ରକଳା ଦ୍ୱାରା ଏଇଟା